ଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଲାଲ ବର୍ବରତା ଜଣକୁ ଗୋଳାକାଟି ହତ୍ୟା କଲେ ମାଓବାଦୀ ମୃତକ ହେଉଛନ୍ତି ବିଜାପୁର ଉସୁର ଗାଁର ପୋଡିୟମ ଶଙ୍କର ପୋଲିସ ଇନ୍ଫର୍ମେସନ ଦେହରେ ମାଓବାଦୀମାନେ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି ଗତ 29 ତାରିଖରୁ ମାଓବାଦୀମାନେ ତାଙ୍କୁ ଅପହରଣ କରି ନେଇଥିଲେ ଶୁକ୍ରବାର ସକାଳୁ ଧାରୁଆ ଅସ୍ତ୍ରରେ ତାଙ୍କୁ ଗୋଳାକାଟି ହତ୍ୟା କରାଯାଇଛି ପୋଲିସ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ ସକାଳ 9ଟାରେ ଫଳ ପ୍ରକାଶ ପାଇବା ସମ୍ଭାବନା ତେବେ ଆଜି ଅପରାହ୍ନ 4ଟାରେ ବୋର୍ଡ ପକ୍ଷରୁ ବୈଠକ ହୋଇଥିଲା ଯେଉଁଥିରେ ଏହା ଘୋଷଣା କରାଯାଇଛି ଚଳିତ ବର୍ଷ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏଥିପାଇଁ 2,818 ପରୀକ୍ଷା କେନ୍ଦ୍ର କରାଯାଇଛି ମାର୍ଚ୍ଚ 20 ତାରିଖରୁ ରାଜ୍ୟର 57ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଆରମ୍ଭ ହୋଇଥିଲା ତେବେ 13,280 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ସାମିଲ ହୋଇଥିଲେ ବିଭିନ୍ନ ସମୟରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ଖାତା ଦେଖାରେ ବାଧାପ୍ରାପ୍ତ ହୋଇଥିଲା ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ପ୍ରଥମ ଶୁକ୍ରବାର ଦିନ ସମ୍ବଲପୁର ଗସ୍ତ କରିଥିଲେ ଜିଲ୍ଲା କଂଗ୍ରେସ ଭବନରେ ପିସିସି ସଭାପତି ଦଳ ନେତୃବୃନ୍ଦ ଓ କର୍ମୀଙ୍କ ସହିତ ଦଳକୁ ସଂଗଠିତ କରିବାକୁ ଆଲୋଚନା କରିଥିଲେ ଦଳ ଛାଡ଼ୁଥିବା ନେତାଙ୍କ ଉପରେ ବିଶେଷ କରି ଧ୍ୟାନ ଦେବା ପାଇଁ ନିରଞ୍ଜନ ଗୁରୁତ୍ୱାରୋପ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ କହିଛନ୍ତି ଯେ ଏଥର ଜନତା ହିଁ ନିଜର ପ୍ରାର୍ଥୀ ସିଲେକ୍ଟ ଆଉ ଇଲେକ୍ଟ କରିବେ ଅଧିକରୁ ଅଧିକ ଯୁବପିଢ଼ିଙ୍କୁ କଂଗ୍ରେସରେ ସାମିଲ କରାଯାଇ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ବିରୋଧରେ ନିର୍ବାଚନ ଲଢ଼ାଯିବ ବୋଲି କହିଛନ୍ତି ପିସିସି ସଭାପତି ଏ ଅବସରରେ ବମିଖାଲ ବ୍ରିଜ୍ ଦୁର୍ଘଟଣା ଦୁର୍ଭାଗ୍ୟଜନକ କହିବା ସହିତ ଏହାର ତଦନ୍ତ ଦାବି କରିଛନ୍ତି ଆମର ଦଳର ଅବସ୍ଥାଟା କୌଣସି ନା କୌଣସି କାରଣ ହେତୁ ଜନସାଧାରଣଙ୍କ ଆମେ ବିଶ୍ୱାସଭାଜନ ହୋଇପାରିନୁ ଅତୀତରେ ଆମର କିଛି ଭୁଲ ହୋଇଥାଇପାରେ ଯେଉଁଥିପାଇଁ ଆମେ ବର୍ତ୍ତମାନ ଦଣ୍ଡ ପାଇଛୁ କଂଗ୍ରେସ ଦଳକୁ ପୁନରୁଦ୍ଧାର କରି ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ଓଡ଼ିଶାର ବିକାଶ କରିବା ଆମର ଏକମାତ୍ର ଲକ୍ଷ୍ୟ ପିଛିଲେ 18 ସାଲ ମେ ବିଜେପି ଓ ବିଜେଡି କି ଯୋଉ ସରକାର ଗଠବନ୍ଧନ କି ଯୋଉ ସରକାର ହେ ପୁରା ଓଡ଼ିଶା ଜନତାକୁ ଦବାକେ ରଖା ପରେଶାନ ହେ ଆଦିବାସୀ ଦଲିତ ଓ ମହିଳା ଖାସ କରକେ ପୁରେ ଡରକେ ଜି ରହେ ଆପଣ ଦେଖିବେ ମେ 30 ଭିତରେ ସାଂଗଠନିକ ସବୁ କଥା ନିଷ୍ପତ୍ତି ଧଡ଼ ଧଡ଼ ନିଆଯିବ ୱାର୍କର ନେବେ ୱାର୍କର ହ୍ୱାଟ ଏଭର ଦେ ଆର ରେକମେଣ୍ଡେସନ ୱିଲ୍ ଗିଭ୍ ପ୍ରିଫରେନ୍ସ ଟୁ ଦେମ୍ ତୁମେ ବହୁତ ଶୀଘ୍ର ଦେଖିବ ବହୁତ ବଢ଼ିଆ କମିଟି ମାନେ ଆମେ ପୁନର୍ଗଠନ ମଣିଷଖିଆ ଭାଲୁର ମୃତ୍ୟୁ ହୋଇଛି ନବରଙ୍ଗପୁରରେ ଚିକିତ୍ସାଧୀନ ଅବସ୍ଥାରେ ଆହତ ଭାଲୁର ମୃତ୍ୟୁ ବୋଡିଙ୍ଗାରେ ଭାଲୁ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଥିଲା ଆଜି ଆହତ ଭାଲୁର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ଗତକାଲି ବନ ବିଭାଗ ଆହତ ଭାଲୁକୁ ଉଦ୍ଧାର କରିଥିଲା ବୁଧବାର ଅପରାହ୍ନରେ କୋଡିଙ୍ଗା ପଞ୍ଚାୟତ ରାସ୍ତାରେ ନିଜ ଗାଁ ପାପଡ଼ାହାଣ୍ଡି ବ୍ଲକ ଦଳେଗୁଡ଼ାକୁ ଯାଉଥିଲେ ବୋଲେରୋ ଡ୍ରାଇଭର ପରବୁ ଭତ୍ତରା କୁହାଯାଉଛି କି ଗାଡ଼ି ରଖି ପରିସ୍ରା କରିବା ପାଇଁ ସେ ରାସ୍ତା କଡ଼କୁ ଯାଇଥିଲେ ଏ ସମୟରେ ଅତର୍କିତ ଭାବରେ ଆକ୍ରମଣ କରିଥିଲା ଭାଲୁ ତାପରେ ଯାହା ଘଟିଲା ତାହା ଥିଲା ଲୋମ ଟାଙ୍କୁରା ବହୁ ଚେଷ୍ଟା କରି ଭାଲୁ ମୁହଁରୁ ବର୍ତ୍ତିପାରିଲେ ନାହିଁ ପରବୁ ଭାଲୁଟି ଯୁବକଙ୍କୁ ଆକ୍ରମଣ କରି ମାରିଦେଲା ପରେ ମଧ୍ୟ ମୃତଦେହକୁ ଦୀର୍ଘ ସମୟ ଧରି ଜଗି ରହିଲା ଖବର ପାଇ ବନ ବିଭାଗ ପହଞ୍ଚିବା ବେଳକୁ ସବୁକିଛି ସରିଯାଇଥିଲା ପରବୁଙ୍କୁ ମାରିସାରିଥିଲା ଭାଲୁ ନିଶ୍ଚେତକ ଦେଇ ଭାଲୁକୁ କାବୁ କରାଯାଇଥିଲା ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା ଭାଲୁର ଏପଟେ ଅନୁଗୁଳ ବନଖଣ୍ଡର ଛେଣ୍ଡିପଦା ରେଞ୍ଜ ଅନ୍ତର୍ଗତ ଡଙ୍ଗାପାଳ ଜଙ୍ଗଲରେ ମା ହାତୀ ଠାରୁ ଅଲଗା ହେବା ପରେ ବୁଲୁଥିବା ଛୁଆ ହାତୀକୁ 2 ଦିନ ପରେ ଉଦ୍ଧାର କରାଯାଇଛି ହାତୀ ଛୁଆକୁ ଢେଙ୍କାନାଳର କପିଳାସଠାରେ ଛାଡ଼ିବା ପାଇଁ ଯୋଜନା କରାଯାଉଥିବା ଡିଏଫ୍ଓ ସୂଚନା ଦେଇଛନ୍ତି ଗତ 2 ଦିନ ପୂର୍ବେ ହାତୀ ଛୁଆଟି ମା ଠାରୁ ଅଲଗା ହୋଇଯାଇଥିଲା ତାକୁ ମା ପାଖରେ ଛାଡ଼ିବା ପାଇଁ ବନ ବିଭାଗ ପକ୍ଷରୁ ବହୁ ଉଦ୍ୟମ କରାଯାଇଥିଲା ଏଭଳିକି ଗୁରୁବାର ରାତି ତମା ବନ କର୍ମଚାରୀମାନେ ଜଗି ରହିଥିଲେ ମା ହାତୀ ଆସି ଛୁଆକୁ ସାଙ୍ଗରେ ନେବାର ଆଶାରେ ଜଙ୍ଗଲ ନିକଟରେ ହାତୀ ଛୁଆକୁ ଛାଡ଼ି ବନ କର୍ମଚାରୀମାନେ ଜଗିଥିଲେ ମଧ୍ୟ କିନ୍ତୁ ଆଜି ସକାଳ ସୁଦ୍ଧା ମା ହାତୀ ନ ଆସିବାରୁ ବାଧ୍ୟ ହୋଇ ତାକୁ ସେଠାରୁ ଉଦ୍ଧାର କରି ଅଣାଯାଇଛି ଛିଣ୍ଡିପଦା ରେଞ୍ଜ କାର୍ଯ୍ୟାଳୟରେ ତାର ଚିକିତ୍ସା କରାଯିବା ପରେ କପିଳାସରେ ଛଡ଼ାଯିବ 2 ଦିନ ହେଲା ଛୁଆଟି କିଛି ଖାଇନଥିବାରୁ କ୍ଲାନ୍ତ ଥିବା ଜଣାପଡ଼ୁଛି ଏଭଳିକି ଆଉ ଭଲ ଭାବରେ ଚାଲିପାରୁନାହିଁ ମଧ୍ୟ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନାୟକଗୁଡ଼ା ପଞ୍ଚାୟତ ଖଇରାପଲ୍ଲୀରୁ ମାଥିଲି ବନାଞ୍ଚଳ ବିଭାଗ ଦ୍ୱାରା ଏକ ହରିଣ ଉଦ୍ଧାର କରାଯାଇଛି ହରିଣଟି ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ରହିଥିବା ଦେଖିପାରିଛନ୍ତି ଗ୍ରାମବାସୀ ଏବଂ ବନାଞ୍ଚଳ ଅଧିକାରୀଙ୍କୁ ଜଣାଇଥିଲେ ଏହାପରେ ବନ କର୍ମଚାରୀ ହରିଣକୁ ଉଦ୍ଧାର କରିଛନ୍ତି ସେଭଳି ପୁରୀ ବ୍ରହ୍ମଗିରି କୃଷ୍ଣଶରଣପୁରରୁ ଏକ ହରିଣ ଉଦ୍ଧାର କରାଯାଇଛି ହରିଣଟି ଏକ ଦଳ ପୋଖରୀରେ ପଡ଼ିଯାଇଥିବା ବେଳେ ତାକୁ ଗ୍ରାମବାସୀ ଉଦ୍ଧାର କଲେ ଗତକାଲି ରାତିରେ ହରିଣଟି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସିଥିଲା ବୋଲି ଅନୁମାନ କରାଯାଇଛି ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗ କର୍ମଚାରୀ ବିଳମ୍ବରେ ପହଞ୍ଚିଥିଲେ ଏହାକୁ ନେଇ ଗାଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା
ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ଅମଲା ସଂଘ। ରାଜସ୍ୱ ଅମଲାମାନଙ୍କର ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କ ଉଦାସୀନତା ପ୍ରତିବାଦରେ ମେ 1 ତାରିଖରୁ ଅନିର୍ଦ୍ଦିଷ୍ଟକାଳ ପର୍ଯ୍ୟନ୍ତ ସମୂହ ଛୁଟି ନେଇଛନ୍ତି ରାଜସ୍ୱ ଅମଲା। ଆଉ ଆଜି ଓଡ଼ିଶା ରାଜସ୍ୱ ଅମଲା ସଂଘର ବିଶାଳ ସମାବେଶ ହୋଇଛି ଭୁବନେଶ୍ୱରରେ, ଯେଉଁଥିରେ ବିଭିନ୍ନ ଜିଲ୍ଲା ଅମଲା ସଂଘ ଶାଖାର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ସେପଟେ ରାଜ୍ୟ ସରକାର ରାଜସ୍ୱ ଅମଲାମାନଙ୍କର ଦାବିପତ୍ରକୁ ଗୁରୁତ୍ୱ ଦେଇଛନ୍ତି, ସେମାନଙ୍କର ପ୍ରତି ସହାନୁଭୂତି ପ୍ରଦର୍ଶନ କରିଛନ୍ତି। ସାଧାରଣ ପ୍ରଶାସନକୁ ବିଭାଗ ପକ୍ଷରୁ ଚିଠି ଦିଆଯାଇଛି, ତେଣୁ ଆନ୍ଦୋଳନରୁ ହଟି ସାଧାରଣ ଲୋକଙ୍କୁ ସେବା ଦେବା ପାଇଁ ଅନୁରୋଧ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସରକାର ଟାଳୁଚଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ଦାବି ପୂରଣ କରିବାରେ, ତାହାରି ଏଗେନଷ୍ଟରେ ଆମେ ବର୍ତ୍ତମାନ ଆସିଛୁ। ଆମେ ଗୋଟେ ମାସ୍କ ଲିଭ୍ ନେଇକି ଯାଉଛୁ, ଆମେ କୌଣସି ଅଫିସ୍ ଆଟେଣ୍ଡ କରିବୁ ନାହିଁ, ଯେତେକ ରାଜସ୍ୱ ଅମଲାମାନେ କୌଣସି ଆମେ ଅଫିସ୍ ଆଟେଣ୍ଡ କରିବୁ ନାହିଁ ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି। ଆଉ ତାଦ୍ୱାରା ଗୋଟେ ପାର୍ଟ ହେଉଛି ଆମେ ଯାଇ ସରକାରଙ୍କୁ ଆମର ଗ୍ୟାଦରିଂଟା ଦେଖାଇବୁ, ପ୍ରଦର୍ଶନ କରିବୁ ଯେ ଆମେ ରାଜସ୍ୱ ଅମଲାମାନେ ଶାନ୍ତିପୂର୍ଣ୍ଣ ଭାବେ ବିଦ୍ରୋହ କରିକି ରହିବୁ। ରାଜସ୍ୱ ଅମଲାମାନଙ୍କର ଦାବି ସମ୍ପର୍କରେ ସରକାର ସବୁବେଳେ ସହାନୁଭୂତି ଅଛନ୍ତି, କିନ୍ତୁ ସାଧାରଣ ଲୋକ ହଇରାଣ ହରକତ ହେଲା ପରେ କୌଣସି କାର୍ଯ୍ୟ କି ମାଠ ଦାବି ମୁଁ କରୁନି। ଭାବୁଛି ବେଶୀ ଦିନ ଏ ଆନ୍ଦୋଳନକୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ରହିଲେ ସାଧାରଣ ଲୋକ ହଇରାଣ ହେବେ, କିନ୍ତୁ ତା'ର ଗୁରୁତ୍ୱକୁ କର୍ମଚାରୀ ବନ୍ଧୁମାନେ ଉପଲବ୍ଧ କରିବେ ବୋଲି ମୋର ବିଶ୍ୱାସ। ସେଭଳି ଯାଜପୁର ଜିଲ୍ଲା ରାଜସ୍ୱ ଅମଲା ସଂଘ ପକ୍ଷରୁ ମଧ୍ୟ ମେ 1ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ରାଜସ୍ୱ ଅମଲା। 9 ଦଫା ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ରାଜ୍ୟବ୍ୟାପୀ ଅମଲା ସଂଘ ପକ୍ଷରୁ। ରାଜ୍ୟ ସରକାର 2 ମାସ ଭିତରେ 4 ଦଫା ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ପ୍ରତିଶ୍ରୁତି ଦେବାର 7 ମାସ ପରେ ବି ମାତ୍ର ଗୋଟିଏ ଦାବି ପୂରଣ କରି ନିରବ ରହିଥିବା ଅଭିଯୋଗ ଆଣିଛି ସଂଘ। 15 ଦିନ ଭିତରେ ସମସ୍ତ ଦାବି ପୂରଣ ନ ହେଲେ କର୍ମଚାରୀମାନେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ କରିବା ସହିତ ସଂଘ ନେତୃତ୍ୱରେ ଆନ୍ଦୋଳନ ଜାରି ରଖିବ ବୋଲି ଚେତାବନୀ ଦେଇସାରିଛନ୍ତି। ଏପଟେ ଭୁବନେଶ୍ୱରରେ ଆୟୋଜିତ ବିଶାଳ ସମାବେଶରେ ଯୋଗଦେବାକୁ ଯାଜପୁର ଜିଲ୍ଲା ରାଜସ୍ୱ ଅମଲା ସଂଘ ପ୍ରସ୍ତୁତି କରିଛି। ଆଦିବାସୀଙ୍କ ଶିକ୍ଷା ଓ ଘର ଜିହ ପଟ୍ଟା ଯୋଗାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା କଥା କହିଛନ୍ତି, କିନ୍ତୁ ବାସ୍ତବରେ ଏହା ଆଦିବାସୀଙ୍କ ପାଖରେ ପହଞ୍ଚପାରୁନାହିଁ, ଫଳରେ ଆଦିବାସୀଙ୍କ ଅବସ୍ଥା ଯଥାପୂର୍ବମ୍ ତଥା ପରମ୍। ଏଭଳି ଅଭିଯୋଗ ନେଇ ଶତାଧିକ ଆଦିବାସୀ ଆଜି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଏସବୁ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଗଞ୍ଜେଇ ଚାଲାଣ ବେଳେ ଧରା ପଡ଼ିଲେ 6 ଜଣ ଅଭିଯୁକ୍ତ। ବୋରିଗୁମା ଥାନା ନିକଟରେ ଗଞ୍ଜେଇ ବ୍ୟାଗ୍ ରଖି ଏମାନେ ରାୟପୁର ଯିବାକୁ ବାହାରିଥିଲେ। ଜୟପୁରରୁ ବସ୍ ଯୋଗେ ରାୟପୁର ଯିବାକୁ ଉଦ୍ୟମ କରିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। 6ଟି ବ୍ୟାଗ୍ ଜବତ କରାଯାଇଥିଲା, ଯେଉଁଥିରେ ଗଞ୍ଜେଇ ରହିଥିଲା। ଜବତ 120 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ବିଜେପିର ଗ୍ରାମ ସ୍ୱରାଜ କାର୍ଯ୍ୟକ୍ରମ ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀର ତାରବୋଇରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ପୂର୍ବତନ ବିଜେପି ଜିଲ୍ଲା ସଭାପତି ସନ୍ତୋଷ ଜେମା ଏବଂ ବହୁ କର୍ମୀ ସ୍ୱଚ୍ଛ ଭାରତ ପର୍ବ ଜରିଆରେ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେହିଭଳି ଏ ଅବସରରେ ତାରବୋଇରେ ଅନୁଷ୍ଠିତ ହୋଇଥିଲା ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେପି ଗାଁ ଗାଁକୁ ଯାଇ ସାଧାରଣ ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କର ବହୁମୁଖୀ ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ କରାଇବା ସହିତ ସେମାନଙ୍କୁ ସେହିସବୁ ଫଳ ଯୋଗାଇ ଦେବା ପାଇଁ ଗୁରୁତ୍ୱାରୋପ କରିଛନ୍ତି। ଗାଁ ଗାଁରେ ପ୍ରଚାର ହେବ ମୋଦିଜୀଙ୍କର ଯେଉଁ 116ଟି ସ୍କିମ୍ ଅଛି, ସେ ସ୍କିମ୍କୁ ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ତେଣୁ ଆମେ ଆଜି ସ୍ୱଚ୍ଛ ଭାରତ ଅଭିଯାନ ପର୍ବ ଅନୁସାରେ ଆଜି ଆମେ ଏହି ତରାବୀ ଗ୍ରାମରେ କରୁଛୁ ଏବଂ ଚା ପେ ଚର୍ଚ୍ଚା ମଧ୍ୟ ଏହି ଗାଁ ଭିତରେ ମଧ୍ୟ କରିବାକୁ ଯାଉଛୁ। ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନ ରକ୍ଷା ଯାଇପାରିବ ସେ ସମ୍ପର୍କରେ ଅଧିକାରୀଙ୍କୁ ଅବଗତ କରିଥିଲେ। ଏଥିରେ PDDRDS ସୂର୍ଯ୍ୟନାରାୟଣ ଦାସ ଜିଲ୍ଲାର ସମସ୍ତ ପଦାଧିକାରୀ ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଗ ଦେଇଥିଲେ ଏବଂ ମତ ବ୍ୟକ୍ତ କରିଥିଲେ। ଚଳିତ ରଥଯାତ୍ରା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ। ପ୍ରଥମ ରଥ ସମନ୍ୱୟ କମିଟି ବୈଠକ ପରେ ସମୀକ୍ଷା ବୈଠକ କରିଛନ୍ତି ଜିଲ୍ଲାପାଳ। ବିଭାଗୀୟ ଅଧିକାରୀମାନେ କେବଳ ନିଜ ନିଜ ଭିତରେ ସମନ୍ୱୟ ରଖି କାମ କରିବେ ସେ ନେଇ ଗୁରୁତ୍ୱ ଆରୋପ କରାଯାଇଛି। ଅନ୍ୟପଟେ ରଥଯାତ୍ରା ପୂର୍ବରୁ ସହରର ରାସ୍ତାଘାଟ ମରାମତି କରାଯିବ। ଅତ୍ୟଧିକ ଖରାକୁ ନଜରରେ ରଖି ସ୍ନାନ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁଙ୍କ ପାଇଁ 22 ପାହାଚରେ ପାଣି ସିଞ୍ଚନର ବ୍ୟବସ୍ଥା ହେବ। ରଥଯାତ୍ରା ବେଳେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏନେଇ 15 ଦିନ ଭିତରେ ଆକ୍ସନ ପ୍ଲାନ୍ ରିପୋର୍ଟ ଦେବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ସହରରେ ପରିମଳ ବ୍ୟବସ୍ଥା ସୁଧାରିବା ପାଇଁ ପୌର ସଂସ୍ଥା ପ୍ରସ୍ତୁତ ଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ଅଫିସର୍ମାନଙ୍କ ସାଙ୍ଗରେ ବସି ଆମେ ରଥର ପ୍ରସ୍ତୁତି ବିଷୟରେ ଆଲୋଚନା କରୁଥିଲୁ, ତ
ସେଟା ବେସିକାଲି ଆମର ଯେଉଁ ରହିଛି ଇଣ୍ଟରନାଲ୍ କୋଅର୍ଡିନେସନ୍ ମିଟିଂ, ଯେଉଁଥିରେ ବିଭିନ୍ନ ବିଭାଗମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ, ଆଉ ସେ କାମ କେମିତି ଶୀଘ୍ର ହେବ, କାରଣ ପ୍ରତି ଯେଉଁ ରଥଯାତ୍ରା କୋଅର୍ଡିନେସନ୍ ମିଟିଂ ଆମର ହୁଏ ତାର ନିଷ୍ପତ୍ତିମାନଙ୍କୁ କେମିତି ଆମେ ଇମ୍ପ୍ଲିମେଣ୍ଟ ହେଉଛି ତାକୁ ଆମେ ରିଭ୍ୟୁ କରିଥିଲୁ। ତ ଏପ୍ରିଲ ଏକରୁ ଆମେ ଆରମ୍ଭ କରିଛୁ, କୌଣସି ବର୍ଷ ଏପ୍ରିଲ ମାସରେ ସେ କାମ କରାଯାଉନଥିଲା, କିନ୍ତୁ ଆମେ ଏ ବର୍ଷ ଏପ୍ରିଲ ଏକରୁ ଆରମ୍ଭ କରିଛୁ ଏବଂ ସିଏ ବର୍ତ୍ତମାନ ଆଜିର ଡେଟ୍ରେ ବଡ଼ଦାଣ୍ଡର ଅଧା ଡ୍ରେନ୍ ସଫା ହୋଇଗଲାଣି, ମର୍ଚିକୋଟ ଛକ ଯାଏ ସଫା ହୋଇଗଲାଣି। ତେଣୁ ଆଉ ଯେଉଁ ଅଛି ବଡ଼ଦାଣ୍ଡ ଅଧା ଏବଂ ବଡ଼ଦାଣ୍ଡରୁ ପୁଣି ବାଙ୍କିବାଣ ପର୍ଯ୍ୟନ୍ତ ଆମର ମେ ମାସ ଶେଷ ତାରିଖରେ ନିଶ୍ଚୟ ହୋଇଯିବ ବୋଲି ସେ ଆମକୁ ଇଏ କରିଛି, ଆମେ ଆକଳନ କରୁଛୁ। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦାନ ହୁଣ୍ଡି। ହୁଣ୍ଡିରୁ 69,27,373 ଟଙ୍କା ସହିତ 32 ଗ୍ରାମ ସୁନା, 2 କେଜି 390 ଗ୍ରାମ ରୂପା ଅଳଙ୍କାର ବାହାରିଛି। ନୋଟବନ୍ଦୀ ହେବା 1.5 ବର୍ଷ ପରେ ବି ହୁଣ୍ଡିରୁ 25 ପୁରୁଣା 500 ଟଙ୍କିଆ ନୋଟ୍ ବାହାରିଛି। କଡ଼ା ସୁରକ୍ଷା ଭିତରେ ମନ୍ଦିର ପରିସରରେ ଟଙ୍କା ଗଣତି ହୋଇଛି। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଗଣତିରେ ସହଯୋଗ କରିଥିଲେ। ଜିଲ୍ଲା ରିପୋର୍ଟକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।